तो कैसे हैं आप लोग? त्रिमुनिंकर एही पवित्र पीठ जेउठी अछंती श्री रघुनाथ त्रिमुनिंकर एही पवित्र पीठ जेउठी अछंती श्री रघुनाथ सुवर्ण कलसी क्षेत्र आम ओडगा कांत गा मोडगा सारा राइजे खात तारना कांत गा मोडगा सारा राइजे खात तारना अधिकारी शासन रे नीलकंठेश्वर दुख हरती प्रभु चंद्रशेखर अंतिकारी शासन रे नीलकंठेश्वर दुख हरती प्रभु चंद्रशेखर मंदिर मालिनी माटी कुराळताना कुराळताना गात गा मोडगा सारा राइजे ख्यात तारना कांत गा मोडगा सारा राइजे ख्यात तारना मन नहीं किणी रोटिया पलीर
ଔଷଧାଣୀ ସବିଙ୍କର ମନ ନେଇଛି କିଣି ରାମ ସାଗର ପୋଖରୀ ସବୁଠି ତାନା ସବୁଠି ତାନା ଗାଁ ତ ଗାଁ ମୋଡ଼ଗା ସାରା ରାଇଜେ ଖାତ ତାର ନା ଗାଁ ତ ଗାଁ ମୋଡ଼ଗା ସାରା ରାଇଜେ ଖାତ ତାର ନା ସ୍ୱାଧୀନତା ସଂଗ୍ରାମୀ ବାସୁ ପରିଡ଼ା ନରସିଂହ ନନ୍ଦ ଲକ୍ଷ୍ମଣ ମହାରଣା ପ୍ରଜାମଣ୍ଡଳ ଆନ୍ଦୋଳନ କର୍ଣ୍ଣଧାର ରଖିଲେ ମାଟିର ଟେକ ଏତିନି ବୀର ଏକ କର୍ଣ୍ଣାଟକ ସ୍ରଷ୍ଟା ସେ ବଞ୍ଚାନିଧି ସେ ରଘୁନାଥ ସୁମରି ପାଇଲେ ସ୍ଥିତି ଏକ କର୍ଣ୍ଣାଟକ ସ୍ରଷ୍ଟା ସେ ବଞ୍ଚାନିଧି ସେ ରଘୁନାଥ ସୁମରି ପାଇଲେ ସ୍ଥିତି ସବୁ ଯଥେତରେ ଭରା ଆମରି ଗାଁ ଆମରି ଗାଁ ଗାଁ ତ ଗାଁ ମୋଡ଼ ଗାଁ ସାରା ରାଇଜେ ଖ୍ୟାତ ତାର ନା ଗାଁ ତ ଗାଁ ମୋଡ଼ ଗାଁ ସାରା ରାଇଜେ ଖ୍ୟାତ ତାର ନା ଭାଗବତ ଜନ୍ମ ପୁଣି ରଥ ଯାତରା ହରିହର ଭେଟ ଆହା କି ମନୋହରା ପ୍ରସିଦ୍ଧ ଯାତରା ଏଠି ରାମ ନବମୀ ଝୁଲଣ ଯାତରା ପୁଣି ଜନ୍ମାଷ୍ଟମୀ ଭାଗବତ ଜନ୍ମ ପୁଣି ରଥ ଯାତରା ହରିହର ଭେଟ ଆହା କି ମନୋହରା ରାଧାକାନ୍ତ ମଠରେ ଜଗତନାଥ ବିଜେ କରିଛନ୍ତି ପିଠେ ପବନ ସୁଖ ରାଧାକାନ୍ତ ମଠରେ ଜଗତନାଥ ବିଜେ କରିଛନ୍ତି ପିଠେ ପବନ ସୁଖ ହେମ ମାଳିନୀ ଦେବୀ ଯେ ହୁଅନ୍ତି ସାହା ହୁଅନ୍ତି ସାହା ଗାଁ ତ ଗାଁ ମୋଡ଼ ଗାଁ ସାରା ରାଇଜେ ଖ୍ୟାତ ତାର ନା ଗାଁ ତ ଗାଁ ମୋଡ଼ ଗାଁ ସାରା ରାଇଜେ